Hello kids, welcome to my channel. ଆଜି ଆମେ ପଢ଼ିବା କବି ଗଙ୍ଗାଧର ମେହେରଙ୍କ ମାତୃଭୂମି ପଦ୍ୟଟି। So let's start. ଯେକାଳେ ବାଳକ ବୁଲି ଯାଇପାରେ ପଡ଼ୋଶୀମାନଙ୍କ ଘର, ସେକାଳେ ଜାଣଇ ଅନ୍ୟ ଘର ସବୁ ତା ସଙ୍ଗୀ ବାଳକଙ୍କର। ପରେ ଯେତେବେଳେ ଆପଣା ପଡ଼ାରୁ ଅନ୍ୟ ପଡ଼ା ବୁଲିଯାଏ, ସେହି ସମୟରେ ପଡ଼ୋଶୀ ପଡ଼ାକୁ ଆପଣାର ମଣିଥାଏ। ଅନ୍ୟ ଗ୍ରାମେ ପୁଣି ଯାଏ ଯେବେ ନିଜ ଗ୍ରାମରୁ ହୋଇ ବାହାର, ସେକାଳେ ଜାଣଇ ନିଜ ଘର ଯହିଁ ସେ ଗ୍ରାମ ଅଟେ ତାହାର। ଆପଣା ଗ୍ରାମର ନଦୀ, ପୁଷ୍କରିଣୀ, ବଗିଚା ଆଦି ସକଳ ଆପଣାର ବୋଲି କହେ, ପୁଣି ସେଇ ସବୁକୁ ମଣଇ ଭଲ। ବଡ଼ ହୋଇ ଯେବେ କରି ଯାଇପାରେ ଅନ୍ୟ ରାଜ୍ୟେ ବିଚରଣ, ବଖାଣଇ ତହିଁ ନିଜ ରାଜ୍ୟ ରାଜ୍ୟ ଲୋକଙ୍କର ଶ୍ରେଷ୍ଠ ପଣ। ହାତୀ ଘୋଡ଼ାଠାରୁ ଛେଳି ମେଣ୍ଢା ଯାଏ ସବୁ ତା ରାଜ୍ୟର ଭଲ, ସକଳ ସୁଖର ଆକାର ତାହାରି ରାଜ୍ୟଟି ଅଟେ କେବଳ। ତହୁଁ ବଡ଼ ହୋଇ ଯାଇଥାଏ ଯେବେ କେହି କେବେ ଦେଶାନ୍ତର, ସ୍ୱର୍ଗରୁ ଅଧିକ ବୋଲି ବୁଝେ ତେବେ ଯେଉଁ ଦେଶ ତା ଘର। ମାତୃଭୂମି ମାତୃଭାଷାର ମମତା ଯା ହୃଦୟେ ଜନ୍ମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?